ଆବାସ ଯୋଜନା ବାଟମାରଣା। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତରେ। ସେହି ପାଟଲା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ତରଫରୁ ସର୍ଭେ ପାଇଁ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଦୁଇ ଜଣ ଗ୍ରାମ ରୋଜଗାର ସେବକ ନିଯୁକ୍ତି ହୋଇଥିଲେ। ସେମାନେ ପ୍ରତି ଘର ସର୍ଭେ କରି ଗରିବ ଲୋକମାନଙ୍କର ନାମ କାଟି ଧନୀ ଲୋକମାନଙ୍କୁ ଘର ଦେଇଛନ୍ତି ବୋଲି ଗରିବ ଲୋକମାନେ କହିଛନ୍ତି। ସର୍ଭେ ଅନୁସାରେ ଗରିବ ଲୋକମାନଙ୍କୁ ଆବାସ ଯୋଜନାରୁ ବାଦ୍ ଦିଆଯାଇ ଦ୍ୱିମହଲା କୋଠା ଥିବା ଲୋକଙ୍କୁ ସାମିଲ କରାଯାଇଛି। ସର୍ଭେ କରିବା ପୂର୍ବରୁ ସେମାନଙ୍କୁ ଟଙ୍କା ମାଗିଛନ୍ତି। ଯେଉଁମାନେ ଟଙ୍କା ଦେଇପାରିନାହାନ୍ତି ସେମାନଙ୍କର ଘର କାଟି ଧନୀ ଲୋକମାନଙ୍କୁ ଘର ଦେଇଛନ୍ତି ବୋଲି ପାଟଲା ସରପଞ୍ଚ ଘର କାଟିବା ଲିଷ୍ଟ ଦେଖି କହିଛନ୍ତି। ଏଥିରୁ ଅନୁମାନ କରାଯାଏ ସରକାର ଘର ଦେଉଛନ୍ତି ଗରିବ ଲୋକମାନଙ୍କ ପାଇଁ, କିନ୍ତୁ ଘର ଭୋଗ କରୁଛନ୍ତି ଧନୀ ଲୋକମାନେ। ଆବାସ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟ ମାରଣା ହେବାର ଏହା ଏକ ଜ୍ୱଳନ୍ତ ଉଦାହରଣ। ନଚେତ୍ ପ୍ରଶାସନ ଏତେ ନୀରବ କାହିଁକି? ଯେଉଁ ଗରିବ ଦିନ ମଜୁରିଆ ଦିନେ ଖାଇଲେ ଦିନେ ଉପବାସ, ସେମାନେ ହାତ ଗୁଞ୍ଜା ଦେବା ପାଇଁ ପଇସା ଆଣିବେ କୋଉଠୁ? ପଇସା ତାଙ୍କ ପାଇଁ ସାତ ସପନ। ସେହି ଗରିବ ଲୋକମାନେ କାମ କରି ପେଟକୁ ଦାନା ଯୋଗାଇବେ ନା ଆବାସ ଯୋଜନା ପାଇଁ ଯେଉଁ ଘର ଆସିଛି ହାତ ଗୁଞ୍ଜା ଦେବେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବୋଲି ସେମାନେ କହିଛନ୍ତି। ଏଣୁ ଜନସାଧାରଣମାନଙ୍କ ଅନୁରୋଧ, ଠିକରେ ସର୍ଭେ ହେଉ ଓ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟ ଏଥିରେ ସହମତି ରହିଛି। ଏହି ସମସ୍ୟାରେ କାହାର ହାତ ଅଛି? କେହି ଚାଳ ଘରେ ରହିବେ ନାହିଁ ବୋଲି ସରକାର ଫମ୍ପା ଭାଷଣ ଦେଉଛନ୍ତି, କିନ୍ତୁ ଏପରି ସ୍ଥଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଯଦି ଗୋଟିଏ ଗରିବ ଲୋକ ମୁହଁ ଖୋଲୁଛି ତାର କଥା କେହି ଶୁଣୁନାହାନ୍ତି। ଜନସାଧାରଣଙ୍କ କହିବା କଥା ଯଦି ଠିକ୍ ଭାବରେ ସର୍ଭେ ନ ହୁଏ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ। ଆମେ ଆସେ ପାଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟଲା ଗ୍ରାମକୁ, ଯେଉଁଠାରେ କି ସରକାର ନିଷ୍ପତ୍ତି ନେଇଥିଲେ ଅନ୍ୟ ପଞ୍ଚାୟତ ପିଓ ଅନ୍ୟ ପଞ୍ଚାୟତରେ ସେ ସର୍ଭେ କରିବା ପାଇଁ। ଏଣୁ ଅନ୍ୟ ପଞ୍ଚାୟତ ପିଓ ପାଟଲା ପଞ୍ଚାୟତରେ ଆସି ସର୍ଭେ କରିଛନ୍ତି, କିନ୍ତୁ ସର୍ଭେରେ ବ୍ୟତିକ୍ରମ କରିଛନ୍ତି ବୋଲି ଜନସାଧାରଣ ମତ ଦେଉଛନ୍ତି। ଏଣୁ ଆମେ ପଚାରି ବୁଝିବା ତାଙ୍କର ଅଭିଯୋଗ କ'ଣ ଅଛି। ଭାଇ ଆପଣଙ୍କ ପରିଚୟ? ଆଜ୍ଞା, ମୋ ନାଁ ମଙ୍ଗରାଜ ନାୟକ, ଘର ପାଟଲା, ଗ୍ରାମ ପଞ୍ଚାୟତ ପାଟଲା, ସବ୍ ଡିଭିଜନ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ଆମେ ପାଟଲା ଗ୍ରାମ ପଞ୍ଚାୟତର ବାସିନ୍ଦା ସାର। ଆମେ ଆଦିବାସୀ ହରିଜନ ଲୋକ, ଏମିତି ଅନେକ ଲୋକ ଅଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ନାଁ ଥିଲା, ଆମେ କୌଣସି ସରକାରୀ ଯୋଜନା ଘର ପାଇନାହୁଁ। ପ୍ରଥମ ଘର ଆସିଥିଲା ଯେହେତୁ ଆମେ ବହୁତ ଖୁସିରେ ଥିଲୁ। ତାପରେ ସାର ଆମର ଇଓ ଜଣେ, ଆମର ଏବେ ଖବର ପାଇଲୁ ଯେ କଂସରା ଇଓ ଜଣେ ଆମର ତଦନ୍ତରେ ଆସିଥିଲେ। ମୁଁ ଘରେ ଥିଲି, ଗାଧୋଇବାକୁ ଆସିଥିଲି, ଆମ ସ୍ତ୍ରୀଙ୍କ ଯେତେବେଳେ ଘର ଚେକ୍ ଚାକ୍ କଲେ କହିଲେ ଓକେ ଅଛି, ଆଉ ଆଧାର କାର୍ଡ଼ ମଗାଇଲେ, ଆଧାର କାର୍ଡ଼ ଦେଖିଲେ କହିଲେ ସବୁ ଠିକ୍ ଅଛି, ଏଇଟା ତମର ବାସିନ୍ଦା ଘର। ମୁଁ କହିଲି, ସେମାନେ କହିଲେ ବାସିନ୍ଦା ଘର। ଆମ ସ୍ତ୍ରୀଙ୍କୁ କହିଲେ ସାର ପଇସା ପତ୍ର ତମର କିଛି ଖର୍ଚ୍ଚ ହବ, ସବୁ ଚାରିପାଖକୁ ଅନେଇଲେ। ଆମ ସ୍ତ୍ରୀ କହିଲେ ଆମ ପୁରୁଷ ଅଛନ୍ତି ଆଉ ଆସନ୍ତୁ। ତାପରେ ମୁଁ ଗଲାବେଳେ ସେ କହିଲେ 3,000-4,000 ଟଙ୍କା ତମର ଖର୍ଚ୍ଚ ହବ, ଏମିତି କହିଲେ କି 5,000 ଟଙ୍କା ଖର୍ଚ୍ଚ ହବ, ତମର ଦେଇପାରିବ କି ନାହିଁ। ସେଠୁ କହିଲେ ହଁ ସାର ଆମେ ଦେବୁ। ମୁଁ ଗଲାବେଳେ ସାର ବାହାରିକି ଯାଇସାରିଲେଣି। ତାପରେ ତାଙ୍କ ପିଛା ବହୁତ ସମୟ ଅପେକ୍ଷା କଲି। ତାପରେ ସାର ତ ପଇସା ନାହିଁ ମାନେ ତମର ଘର ନାହିଁ ଆଉ କ'ଣ। ପରିଚୟ? ଆପଣଙ୍କର କ'ଣ ଅଭିଯୋଗ ଅଛି ଇନ୍ଦିରା ଆବାସ ବାବଦରେ? ମୋର ଆଜ୍ଞା ଅଭିଯୋଗ କ'ଣ, ମୋତେ ଆଇଲେ ଅଡିଟରେ ଦୁଇ ତିନି ଜଣ ବୁଲୁଥିଲେ, ଅଡିଟରେ ଚେକିଂରେ ମୋତେ ମାଗିଲେ 5,000 ଟଙ୍କା। ମୁଁ କହିଲି ସାର 5,000 କୁଆଡ଼ୁ ମୁଁ ଦେବି, ଟଙ୍କା 200 ନିଅ। ସରପଞ୍ଚ ଫୋନ୍ କଲି, କହିଲେ କ'ଣ ପଇସା ହେଉଛି 5,000, କହିଲା କାହାକୁ ଟଙ୍କାଟା ଦିଅନି, ନ ଦେବା ଯୋଗେ ସେ ମୋତେ ମାଗିଲେ କହିଲେ ତ ଘର 25 ବର୍ଷ ପାଖକୁ 10 ବର୍ଷ ପରେ କହିକି, ଆଉ ମୁଁ କଲେକ୍ଟର ପାୱାର ଆଇଛି ଏଠାରେ ଦେଉନ ପଛରେ ତମ ଘର କଥା ବୁଝିବ ଜାଣିବ। ସେ କଥା କହିଲେ ସେଇ ଯେଉଁ ଦୁଇ ଜଣ ବୁଲୁଥିଲେ ଅଫିସର, କୁଆଡ଼ୁ ଆମେ ଜାଣୁ ସେ ଘର ଘର ବୋଲି ଦେଖିକି ରହୁଥିଲେ। ଆଉ ଯେଉଁ ଚାଳ ଘର ଅଛି ତାଙ୍କର ନ ଦେଖିକି କୋଠା ଘର ଯାହାର ପଇସା ପାଇ ତାଙ୍କ ରାଗର ସବୁ ଦେଇଛି, ଆଉ 2,000 ନେଇକି ପୁରୀକି ଭୂଇଁରେ ମଦ ମାଂସ ସ୍କୁଲରେ ଖାଇକିରି ଯାଇଛି 1,00,000 ଧରିବି। ମୋର ଚାଷରଦି ସାହୁ। ଆଚ୍ଛା, ଆପଣଙ୍କୁ ଲିଷ୍ଟ ନାହାନ୍ତି? ମୋ ସାର ଖାଇ ଦେଲା ନଥିଲି, ମୋ ସ୍ତ୍ରୀ ଥିଲା, ମୋ ସ୍ତ୍ରୀ କଲା ସେ ଘର ନିଜେ ଦେଖିବା ପାଇଁ, ଇଏ କଲେ ତମର ପଇସା ଦେଲ ଅଛି ବୋଲି ତମ ଘର ଦେଖିଲି, ନହେଲେ କାହିଁକି ତମ ଘର ଦେଖିଲି? ସେ କଲେ ମୁଁ ଦେଖ ପଇସା ତମେ ଆମ ଘର ଦେଇ ନାହିଁ, ଆଉ ପଇସା ଗୋଟେ ମୁଁ ଆଣି କରିଦେବି, ଇଏ କଲେ ହେଇଥିଲେ ତମ ଘର ଆମେ ଦେଖିବୁନି, ତମେ ନିଶ୍ଚୟ ଆମ ଗାଁ କାଟିଦେବ। ଆଜ୍ଞା ଦେଖନ୍ତୁ, ସେମାନେ ତ ଆସିକି ଚେକିଂ କଲେ ଆମକୁ, ଏ ବିଷୟରେ ଆମେ ଇନଭଲ୍ଭ ନୁହଁ, ବାହାର ପଞ୍ଚାୟତରୁ ଆସିଲେ ଆମ ପଞ୍ଚାୟତକୁ ଚେକିଂ କରିବା ପାଇଁ। ଯେତେବେଳେ ଆମର ଲିଷ୍ଟ କାଲି ଆସିକି ପହଞ୍ଚିଲା, ସେଥିରେ ଯେଉଁ ଲିଷ୍ଟ ଆମେ ଦେଖିଲୁ, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବା ଯୋଗ୍ୟ ସେମାନଙ୍କ ନାଁ ନାହିଁ ଲିଷ୍ଟରେ। ତ ଲୋକ ଆସି ଅଭିଯୋଗ କଲେ ଯେ ଆମେ ଆମକୁ ପଇସା ମାଗିଲେ ପଇସା ନ ଦେବାରୁ ଆମ ନାଁଟି କାଟି ଦେଇଛନ୍ତି, ଆଉ ଯେଉଁମାନେ ପଇସା ଦେଇଛନ୍ତି ତାଙ୍କ ନାଁଟି ଅଛି।
ତେଣୁ ମୁଁ କହିଲି ଠିକ୍ ଅଛି, ଆମେ ଏଇଟା ପ୍ରଶାସନକୁ ଜଣେଇବୁ, ଆମେ ବ୍ଲକରେ ଜଣେଇବୁ, ବିଡ଼ିଓଙ୍କୁ ଜଣେଇବୁ, ତେଣୁ ଏହାର ପୁଣି ରିଇନକ୍ୱାରି କରାଯିବ ଆଉ ଥରେ। ଆପଣ ବର୍ତ୍ତମାନ ଯେଉଁ ଜିନିଷଟା ଦେଖିଲେ ଯେ ବର୍ତ୍ତମାନ ଜଣଙ୍କର ପ୍ରକୃତ ପାଇବା କଥା ସେମାନେ କାଟି ଦିଆଯାଇଛି, ସେଇଟା ମୁଁ ଦେଖିଲି, ମୁଁ ନିଜେ ଜାଣିଛି ଯେ ପ୍ରକୃତ ହିତାଧିକାରୀ ବର୍ତ୍ତମାନ ଦେଇଛି ନା ନାହିଁ ତାଙ୍କର। ଧନ୍ୟବାଦ। ଏଣୁ ଆମେ ପାଟଲା ପଞ୍ଚାୟତକୁ ଆସି ପାଟଲା ସରପଞ୍ଚ ମହୋଦୟଙ୍କ ଠାରୁ ବି କିଛି ମନ୍ତବ୍ୟ ନେଲୁ, ତା ସହିତ ଜନସାଧାରଣଙ୍କ ମନ୍ତବ୍ୟ ନେଲୁ। ଏଥିରୁ ଜଣାପଡ଼ିଲା ଅନ୍ୟ ପଞ୍ଚାୟତ ୟୁଆ ଆସି ପାଟଲା ପଞ୍ଚାୟତରେ ଯେଉଁମାନଙ୍କ କୋଠାଘର ଅଛି ସେମାନେ କୋଉଠୁ ପଇସା ନେଇ ଘର କରେଇ ଦେଇଛନ୍ତି, କିନ୍ତୁ ଯେଉଁମାନଙ୍କ ପ୍ରକୃତ ପାଇବା କଥା ସେମାନେ ଘର କାଟି ଦେଇଛନ୍ତି। ଢେଙ୍କାନାଳ ନୁହେଁ ଜଣେ ସମଲ, ଏଚ୍ଆର୍ ଟିଭି ଓଡ଼ିଆ।